ଆଉ ଗୋଟେ ବଡ ନିଯୁକ୍ତି ଆସିଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ 914 ପୋଷ୍ଟରେ ଭର୍ତ୍ତି ପାଇଁ। ସୋ ଫ୍ରେଣ୍ଡ ଏଥିପାଇଁ କ'ଣ ରହୁଛି ଏଲିଜିବିଲିଟି କ୍ରାଇଟେରିଆ, ଏହାକୁ କେଉଁମାନେ ଆବେଦନ କରିପାରିବେ, ସବୁକିଛି ଏ ଭିଡ଼ିଓରେ ଆମେ ଡିସ୍କସନ କରିବା। ସୋ ଫ୍ରେଣ୍ଡ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡ ଏ ନିଯୁକ୍ତି ଆସିଛି ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ। ତ ଫ୍ରେଣ୍ଡ ଦେଖିବା ଏଥିପାଇଁ କ'ଣ ସବୁ ରହୁଛି, ପଦବୀ ରହୁଛି ଏବଂ ଏହା ଡେଟ୍ କ'ଣ ରହୁଛି। ଯେପରି ପଦବୀର କ'ଣ ରହୁଛି, କନେଷ୍ଟେବଲ ଏବଂ ଟ୍ରେଡ୍ସମ୍ୟାନ୍ ପାଇଁ ଇଏ ରହୁଛି ପଦବୀ। ଫାର୍ଷ୍ଟ ଓପନିଂ ଡେଟ୍ ରହୁଛି 23/9/2019 ଆପଣଙ୍କର ଫର୍ମ ପକା ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 22/10/2019। ଏହା ପୂର୍ବରୁ ଫ୍ରେଣ୍ଡ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତେଣୁ ହେଉଛି କେଉଁ କେଉଁ ପଦବୀ ରହୁଛି, ଯେପରି କୁକ୍ ପାଇଁ ଅଛି କୋବ୍ଲର, ବାର୍ବର, ୱାସରମ୍ୟାନ୍, କାର୍ପେଣ୍ଟର, ସ୍ୱିପର, ପେଣ୍ଟର, ମାସନ, ପ୍ଲମ୍ବର, ମାଳି ଏବଂ ଇଲେକ୍ଟ୍ରିସିଆନ୍, ଏହିସବୁ ପଦବୀ ଆପଣ ନିଯୁକ୍ତି ହେବ। ତେଣୁ ଆପଣ ସାଲାରୀ ରହୁଛି କେତେ ନା 21,700 ଆପଣ ରହୁଛି ବେସିକ୍ ପେ ରହୁଛି। ଦେନ୍ ରହିଲା ଆପଣ କେଉଁ ପଦବୀ ପାଇଁ କେତେ ଭ୍ୟାକାନ୍ସି ରହୁଛି, ଯେପରି ଦେଖିବା ଫାର୍ଷ୍ଟ ଅଛି କୁକର ପାଇଁ ଦେଖନ୍ତୁ ଆପଣ ଅଛି ଡାଇରେକ୍ଟ 315 ଅଛି ଆପଣ ସମସ୍ତଙ୍କ ପାଇଁ ଏବଂ ଏକ୍ସରେକ୍ସନ ପାଇଁ ଅଛି 35, ଟୋଟାଲ ହେବ 350 ପଦବୀ। ସେପରି ଆପଣ ଦେଖିପାରିବେ କୋବ୍ଲର, ବାର୍ବର, ୱାସରମ୍ୟାନ୍ ଏସବୁ ପଦବୀ ପାଇଁ କେତେ ଭ୍ୟାକାନ୍ସି ଆପଣ ଦେଖିପାରିବେ, ଟୋଟାଲ ହେବ 911 ପଦବୀ ଅଛି। ଆପଣ ସବୁ ଭ୍ୟାକାନ୍ସି ଯେଉଁ ବାହାରିଛି ତା କେଉଁ ରିଜିନ୍ ପାଇଁ କେତେ ରହୁଛି, ଯେପରି ଆପଣ କୁକର ପାଇଁ ରହୁଛି କାଟଗୋରାଇଜ୍ ଆପଣ ଦେଖିପାରିବେ URSC ST OBC EWS ଏବଂ କେଉଁ ରିଜିନ୍ ପାଇଁ କେତେ ଭ୍ୟାକାନ୍ସି ରହୁଛି ଆପଣ ଡିଟେଲ୍ସ ଦେଖିପାରିବେ। ଆମେ ଏହାର PDF ଦେଇଦେବୁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ, ଆପଣ ତାକୁ ଚେକ୍ କରିପାରିବେ। ଦେଖୁଛି ଆପଣ ସିଲେକ୍ସନ୍ କିପରି ହେବ ନା, ଫାର୍ଷ୍ଟ ଆପଣ PET ହେବ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ନେକ୍ସଟ ଆପଣ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ହେବ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍। ଦେନ୍ ହେଉଛି ଆପଣ ଟ୍ରେଡ୍ ଟେଷ୍ଟ, ଯେଉଁ ଟ୍ରେଡ୍ ଆପଣ ପକାଇଥିବେ ତାପରେ ଆପଣ ଟ୍ରେଡ୍ ଟେଷ୍ଟ ହେବ। ଦେନ୍ ହେଉଛି ଆପଣଙ୍କର ରିଟର୍ନ ଏକ୍ଜାମ୍ ହେବ ଏବଂ ତାପରେ ମେଡ଼ିକାଲ ଏକ୍ଜାମ୍, ଏହିସବୁ ପ୍ରୋସେସ୍ରେ ଆପଣ ସିଲେକ୍ସନ୍ ହେବ। ତେଣୁ ହେଉଛି ଇଲିଜିବିଲିଟି କ୍ରାଇଟେରିଆ, ଏହା ପାଇଁ ଆପଣଙ୍କର ଯୋଗ୍ୟତା କ'ଣ ହେବା ଦରକାର, ଆପଣ ଯଦି 10ମ ପାସ୍ କରିଥିବେ ତ ଆପଣ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣ ଯେଉଁ ଟ୍ରେଡ୍ରେ ପଠାଇବେ ସେଇ ଟ୍ରେଡ୍ ଆପଣଙ୍କ ପାଇଁ ସ୍କିଲ୍ ଟେଷ୍ଟ ହେବ, ତ ସେଇ ଟ୍ରେଡ୍ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଯେପରି ଆପଣ ବାର୍ବର୍ରେ ପକାଇଲେ ତାକୁ ଆପଣଙ୍କର ବାର୍ବର୍ରେ ସାର୍ଟିଫିକେଟ୍ ଥିବା ଦରକାର, ଆପଣ ଯେଉଁ ଭ୍ୟାକେନ୍ସିରେ ପକାଇବେ ଆପଣ ସେଥିପାଇଁ ସାର୍ଟିଫିକେଟ୍ ଥିବା ନିହାତି ଦରକାର। ଦିନ ହେଉଛି ଆପଣ ଏଜ୍ ଲାଷ୍ଟିଂ ରହୁଛି SC ST ଏବଂ ଅଦର ବ୍ୟାକ୍ୱାର୍ଡ କ୍ଲାସେସ୍ ପାଇଁ ମଧ୍ୟ ରହୁଛି। ଯଦି ହାଇଟ୍ ଦେଖିବା ତ ହାଇଟ୍ ରହୁଛି ଫାର୍ଷ୍ଟ ଜେନେରାଲ SC EWS ଏବଂ OBC କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 170 ହାଇଟ୍ ଏବଂ ଚେଷ୍ଟ ରହୁଛି 80 ଏବଂ ଏକ୍ସପାଣ୍ଡେବୁଲ୍ 5। ଦେନ୍ ହେଉଛି SC ST ଆଉ ଏମିତି ସବୁ ଅନ୍ୟ ରିଜିନ୍ ପାଇଁ ରହୁଛି 165 ହାଇଟ୍ ରହୁଛି ଏବଂ 78-83 ରହୁଛି ଆପଣ ଚେଷ୍ଟ ରହୁଛି। ଦେନ୍ ଆପଣ ଏହା କିପରି ଆବେଦନ କରିବେ ନା, ଏହା ରହୁଛି ଷ୍ଟେଟ୍ ଫାର୍ଷ୍ଟ ଅଛି, ଏଠି ଷ୍ଟେଟ୍ ଅଛି କେଉଁ ଷ୍ଟେଟ୍ ପାଇଁ କେଉଁ ଷ୍ଟେଟ୍ ପିଲା ଏବଂ ରହୁଛି ଏପଟେ ରହୁଛି ହେଡ଼ ଅଫିସ୍, ଏହି ଷ୍ଟେଟ୍ ପିଲା ସବୁ ଏହି ହେଡ଼ ଅଫିସ୍ ଆପଣଙ୍କର ଡକ୍ୟୁମେଣ୍ଟ ସବୁ ଆପଣ ପୋର୍ଟାଲ୍ ବା ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ଆଧାରରେ ଆପଣ ପଠାଇବେ। ଯଦି ଆମେ ଓଡ଼ିଶାର କ୍ୟାଣ୍ଡିଡେଟ୍ ଭାବେ ଦେଖିବା ତ ତାଙ୍କର ରହୁଛି ଏଇଟା ହେଉଛି ଆମ ଅଫିସିଆଲି ବା ହେଡ଼କ୍ୱାର୍ଟର ରହୁଛି ଏଇଟା, ଏଇ ଆପଣ ଏଇ ଏଇଠି ଆପଣଙ୍କର ଫର୍ମ ଆପଣ ସବମିଟ୍ ହେବା ଦରକାର, ଆପଣ ଫର୍ମ ପହଞ୍ଚିବା ଦରକାର। ଯଦି ପେମେଣ୍ଟ ଦେଖିବା ପେମେଣ୍ଟ ଆପଣ ରହୁଛି UR OBC ଏବଂ EWS ତାଙ୍କ ପାଇଁ ରହୁଛି 100 ଏବଂ SC ST। ଦେନ୍ ଫ୍ରେଣ୍ଡ ଦେଖିବା ଟ୍ରେଡ୍ ଟେଷ୍ଟ ଆପଣଙ୍କ କ'ଣ ରହୁଛି, ଯେପରି ଆପଣଙ୍କର କୁକ୍ରେ ଯଦି ଆପଣ ପକାଇ ଦେବେ ତ ଆପଣ କୁକିଂ କାପାସିଟି ଦେଖିବେ ଏବଂ କୁକିଂ ଭେଜିଟେବୁଲ ଡାଲ ସମ୍ବର ଏପରି କିପରି ଆପଣ ଏହାକୁ କରିବେ। ଦେନ୍ ହେଉଛି ଆପଣ ଏତିକି ମେମ୍ବର ପାଇଁ ତ କେତେ କ'ଣ ତା'ର କ୍ୱାଣ୍ଟିଟି ଦରକାର ହେବ, ଏହିସବୁ ଆପଣଙ୍କୁ ମଧ୍ୟ ଟ୍ରେଡ୍ ଟେଷ୍ଟରେ ପଚାରିଯିବ, ଆପଣ ମଧ୍ୟ ସେ ଟ୍ରେଡ୍ ଟେଷ୍ଟ ମଧ୍ୟ ଆପଣ ଏଠି ଦେବାକୁ ପଡ଼ିବ। ସୋ ଫ୍ରେଣ୍ଡ ଏଇ ଥିଲା ଆଜି ନୋଟିଫିକେସନ୍ଟି, ଯଦି ଆପଣ କିଛି ଡାଉଟ୍ ରହୁଛି ଆମକୁ କମେଣ୍ଟ କରନ୍ତୁ, ଆମେ ଏଠି ଅନ୍ସର୍ ରଖିବୁ ନିହାତି ଏବଂ ଏହାର ଭିଡ଼ିଓ ଡେସ୍କ୍ରିପ୍ସନ୍ ମଧ୍ୟ PDFଟା ପ୍ରୋଭାଇଡ଼ କରିଦେବୁ, ଆପଣ ମଧ୍ୟ ଚେକ୍ କରିପାରିବେ। ସୋ ଫ୍ରେଣ୍ଡ ଏଇ ଥିଲା ଆଜିର ଲାଟେଷ୍ଟ ଇନ୍ଫର୍ମେସନ୍ଟି, ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ତାହେଲେ ସେମାନେ ଏହାର ଅପଡ଼େଟ୍ ପାଇପାରିବେ। ତା ସହିତ ଆପଣ ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏହିଭଳି ଭାବେ ଲାଟେଷ୍ଟ ଅପଡ଼େଟେଡ଼ ନ୍ୟୁଜ୍ ଏବଂ ଷ୍ଟଡ଼ି ରିଲେଟେଡ଼ ନ୍ୟୁଜ୍ ପ୍ରଥମେ ଆମ ଚ୍ୟାନେଲ୍ ମଧ୍ୟ ପାଇପାରିବେ। ସେଥିପାଇଁ ଧନ୍ୟବାଦ।